ଅସୁରକ୍ଷିତ ଛାତ୍ରଛାତ୍ରୀ ଓଲଟିଲା ସ୍କୁଲ ଅଟୋ ଦୁର୍ଘଟଣାରେ 10 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଭୁବନେଶ୍ୱର ଖଣ୍ଡଗିରି ଭରତପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସ୍କୁଲ ଅଟୋକୁ ଅନ୍ୟ ଏକ ଅଟୋ ଧକ୍କା ଦେଇଥିଲା, ଫଳରେ ସ୍କୁଲ ଅଟୋଟି ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ଅଟୋକୁ ନିଆଁ ଲଗାଇବା ପାଇଁ ଉଦ୍ୟମ କରିଥିଲେ। ଖଣ୍ଡଗିରି ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଟୋକୁ ଜବତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଯାହା ଜଣାପଡୁଛି ଏ ଘଟଣାରୁ ଯେ କେତେ ଅସୁରକ୍ଷିତ ଛାତ୍ରଛାତ୍ରୀ? ହଁ, ଦେଖନ୍ତୁ, ଅଟୋରେ ମୋଟାମୋଟି 8 ରୁ 10 ଜଣ ଛାତ୍ରଛାତ୍ରୀ ଯାଉଥିଲେ, ଆଉ ଠିକ ଦିନ ସମୟ 11ଟା ସମୟରେ ଘଟଣାଟି ଘଟିଥିଲା ଭରତପୁର ଛକ ନିକଟରେ, ଯୋଉଥି ଫଳରେ 2ଟି ଅଟୋ ଧକ୍କା ହୋଇଥିଲା। ଗୋଟେ ଅଟୋ ସେଠୁ ଓଲଟି ପଡ଼ିଥିଲା ଏବଂ ଅଟୋରେ 10 ଜଣ ଛାତ୍ରଛାତ୍ରୀ ବସିଥିଲେ ଏବଂ ସେମାନେ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏବଂ ପୋଲିସ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରିବା ସହ ଅଟୋକୁ ଜବତ କରିଛି, 2ଟି ଯାକ ଅଟୋକୁ ଜବତ କରିଛି ଖଣ୍ଡଗିରି ଥାନା ପୋଲିସ। ତା ସହିତ ଘଟଣାସ୍ଥଳରୁ ଅଟୋ ଡ୍ରାଇଭର ଫେରାର ଅଛି, ତାକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ତେବେ କେଉଁଭଳି ପରିସ୍ଥିତିରେ ଗୋଟେ ଅଟୋରେ 8ରୁ 10 ଜଣ ଛାତ୍ରଛାତ୍ରୀ ନିଆଯାଉଥିଲା ସେ ନେଇ ପୋଲିସ ତା ତଦନ୍ତ ଦିଗ ଆରମ୍ଭ କରିଛି ଏବଂ ଉତ୍ତ୍ୟକ୍ତ ଲୋକ ଅଟୋକୁ ନିଆଁ ଲଗାଇବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ଯେହେତୁ ଘଟଣାସ୍ଥଳରେ ଠିକ ସମୟରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚିଥିଲା ଏବଂ ସେଥିମଧ୍ୟରୁ 4 ଜଣଙ୍କୁ ଅଟକ ରଖିଛି ପୋଲିସ, ଯୋଉ ଉତ୍ତ୍ୟକ୍ତ ଲୋକ ଥିଲେ ସେମାନଙ୍କ ମଧ୍ୟରୁ ଅଟକ ରଖାଯାଇଛି। ତେଣୁ ପୋଲିସ ଏବେ ତଦନ୍ତ କରୁଛି ଯେ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା ଏବଂ କାହିଁକି ଅଟୋ, ଯେହେତୁ ନିୟମ ଅଛି 5 ଜଣରୁ ଅଧିକ ଛାତ୍ରଛାତ୍ରୀ ନେଇପାରିବେନି, ଦେଖନ୍ତୁ ସେମାନଙ୍କୁ ପୋଲିସ ଉଦ୍ଧାର କରିବା ପରେ ତାଙ୍କ ଅଭିଭାବକ ମାନଙ୍କୁ ହସ୍ତାନ୍ତର କରାଯାଇଥିଲା ଏବଂ ସ୍କୁଲର ଯିଏ ଥିଲେ ପ୍ରଧାନ ଶିକ୍ଷକ ସେମାନଙ୍କୁ ମଧ୍ୟ ଅବଗତ କରାଇଥିଲା ଏବଂ ଘଟଣାସ୍ଥଳରେ ସ୍କୁଲର ଶିକ୍ଷକ ଶିକ୍ଷୟତ୍ରୀ ମାନେ ପହଞ୍ଚିଥିଲେ। ତା ସହିତ ଅଭିଭାବକ ମାନଙ୍କୁ ମଧ୍ୟ ଛାତ୍ରଛାତ୍ରୀ ମାନଙ୍କୁ ହସ୍ତାନ୍ତର ଦିଆ କରାଯାଇଥିଲା, କିନ୍ତୁ କୌଣସି ବଡ଼ ଧରଣର ଦୁର୍ଘଟଣା ଘଟିନି, କାହିଁକିନା କୌଣସି ଛାତ୍ରଛାତ୍ରୀ ମାନେ ଆହତ ହୋଇନାହାନ୍ତି, ସାମାନ୍ୟ ଆହତ ହୋଇଛନ୍ତି, ତେଣୁ ସେମାନଙ୍କ ସ୍ୱାସ୍ଥ୍ୟ ଠିକ ଅଛି। ମଧୁ, ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ସାମଲ ଥିଲେ, ସୂଚନା ଦେଉଥିଲେ।